କରୋନା କଟକଣା ଭିତରେ ଆଜି ସରୁଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ତା ସହିତ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଆମିଷ ବଜାରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଏ ହେଉଛି କଟକର ଆମିଷ ବଜାର ସାମ୍ନାର ଦୃଶ୍ୟ। ରଜର ପ୍ରଥମ ଦୁଇ ଦିନ ସୋମବାର ଓ ମଙ୍ଗଳବାର ସଂକ୍ରାନ୍ତି ଥିବାରୁ ଆମିଷ ବଜାର ମାନ୍ଦା ପଡ଼ିଥିଲା। ତେଣୁ ଆଜି ଶେଷ ରଜରେ ଆମିଷ କିଣି ନେବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଆମିଷ ଦୋକାନ ସାମ୍ନାରେ ନଥିଲା କୌଣସି କୋଭିଡ ଗାଇଡଲାଇନ। ଆମିଷ କିଣିବା ପାଇଁ ଲୋକେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଡାଉନ ସବୁ ଚାଲିଛି। ବର୍ଷକୁ ଥରେ ରଜଟା ଆଇଁଷ ବାରଟା ଆଜି ଗୋଟାଏ ଦିନ, ତେଣୁକରି ଆଜି ଆଇଁଷ ବାର ଯେହେତୁ ଆଇଁଷ ବାରଟା ଆସିଛୁ ନେବା ପାଇଁ ମାଂସ। ଆଜି ବି ଶେଷ ରଜ, ଆଉ ଆଇଁଷର ତ କୌଣସି ଦିନ ନଥିଲା, ଆଜି ଦିନଟା ହିଁ ଶେଷ ଦିନ ଏବଂ ବାରିଟା ମଧ୍ୟ। ଏବେ ବି ମୁଁ କହୁଥିଲି ତାଙ୍କୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁଁ ନିଜେ ବି ଦୂରେଇକି ଠିଆ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ଟା କରୁଛୁ, ନିହାତି ଆବଶ୍ୟକ।